खटु जे मका चासी हेले नाइन मंडीर व्यवस्था बिक्री हेनि परबार मका चासी पाइबार नै तार परिश्रम रो मूल्या। बलांगीर जिला पाटनागढ़ उपखंड ने झालबुआ परिश्रम करिकिना चासी मका चास करिथिला। भल अमल हेबानु चासी मानकर मन भितरे खुशी केतनी केते। एबे चासींकर घर खला सबुठाने गदाइछे क्विंटल क्विंटल मका। सरकारकर आडू मका किनबा के केनसी मंडी खुला नै जैतिबा लागिर चासी बिक्री करि नै पारबा। किछि चासी मका के साग माछ दाम ने 8-10 टंका ने बिक्री बटा करी कि क्षति सौतबार बिल के कम दाम ने किनी किना लाभ उठौचन व्यापारी। अभाव ने पड़ी किना क्षति सौचे मका चासी। कपा मंडी होचे धान मंडी होचे सर और मका मंडी नहीं हवा जे तो जे जहां मागले से अनुसार दे दूस आज्ञा। जदि मका मंडी हेता आज्ञा 2 पैसा मिलता चासी भी लस रे नहीं रहते आज्ञा और बहुत हरान रहूँ आर लस रे भी रहूँ आज्ञा। मका तो भल होइछे आज्ञा हेले मका मंडी नहीं न धान मंडी जनता से मका मंडी कपा मंडी मका मंडी हेता 2 पैसा पाइतु आज दलाल मन के दौछू आम दलाल मन जिते मागले से दिया हो कम रेट दिया हो ସେତେ 2 ପଇସା ଲାଭ ନାଇଁ ମିଲବାର ଆଜ୍ଞା। ମକା ଚାଷ ତ କରିଥିଲି ଯେ ଠିକ୍ ତ ହେଲା ଯେ ମଝିରେ ତ ଏନ୍ତା ପବନ ପୁନା ହେଇକରି ଯେନ୍ ନୁକସାନ ହେଲା କିଡ଼ା ବି ଲାଗିଥିଲା ମେଡ଼ିସିନ ଦେଇକରି ବହୁତ ମେହନତ କରି ମକା ଭଲ ହେଲା ହେଲେ ଏଛେନ ମଣ୍ଡି ନାଇଁ ହେବାର ମଣ୍ଡି ନାଇଁ ହେବାର ବୋଲେ ଏଛେନ ବିକବାର ଲାଗି ଏଛେନ ଯାହାକେ ପଚରା ରେଟ୍ କମ୍ ଯାଉ 1000 କିଏ ବୁଲୁଛେ କିଏ 1200 ବୁଲୁଛନ୍ କିଏ 1300 ବୁଲୁଛନ୍ ଠିକ୍ ଠିକଣା ନାହିଁ ରେଟ୍ କମ୍ ଲାଗେ ଯଦି ମଣ୍ଡି ହେଇଯାତା ବୋଲେ ବହୁତ 2 ପଇସା ମିଲ୍ତା ଏଇନା। ବିଭାଗୀୟ ରିପୋର୍ଟ ହିସାବେ ପାଟନାଗଡ଼ର 3ଟା ବ୍ଲକ୍ ନେ 2660 ହେକ୍ଟର ମକା ସେନ୍ତା ପାଟନାଗଡ଼ ବ୍ଲକ୍ ନେ 1250 ହେକ୍ଟର ବେଲପଡ଼ା ବ୍ଲକ୍ ନେ 725 ହେକ୍ଟର ଆର୍ ଖପ୍ରାଖୋଲ ବ୍ଲକ୍ ନେ 685 ହେକ୍ଟର ଜମିନେ ମକା ଚାଷ କରାଯାଇଥିବାର ଜଣାପଡ଼ିଛି। ଏମ୍ଏସ୍ପି ଦାମ୍ ନେ ମକା କ୍ୱିଣ୍ଟାଲ୍ କେ 1850 ଟଙ୍କା ନେ ବିକ୍ରି କରବାର ବ୍ୟବସ୍ଥା ରହିଛି। ହେଲେ ଇନ ମକା ବିକ୍ରି କରବା ଲାଗିର୍ କେନ୍ସି ସୁବିଧା ହିଁ ନାଇଁ ନ। ସିଆଡ଼େ ମକା କିଣବା ଲାଗିର୍ ଆମେ କିଛି ଟ୍ରେଡର୍ ସାଙ୍ଗେ ଆଲୋଚନା କରବାର ଲାଗିର୍ ଜିଲ୍ଲାପାଳକୁ ଜଣେଇ ଦେଇଛୁ ବୋଲି କହିଛନ୍ ପାଟନାଗଡ଼ କୃଷି ଅଧିକାରୀ। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘରୁ ଉପଲବ୍ଧି କରୁଛୁ ଯେହେତୁ ବେଲପଡ଼ା ବ୍ଲକ ବଲିଆ ଜାଗାରେ ବଲାଙ୍ଗୀର ଜିଲ୍ଲା ବଲିଆ ଜାଗାରେ ପାଖାପାଖି 68% ଆହାର ଜମି ଅଛେ ଏବଂ ବର୍ତ୍ତମାନ ଚାଷୀମାନେ ମକାକେ ବି ଆଦରି ନେଇଛନ୍। ତେଣୁ ସରକାରର ଯେନ୍ MSP ରେଟ୍ ଅଛେ ମକା ବି ତାର ଉପରେ ସରକାର କିଣାବିକା କରିକିରି ମଣ୍ଡି ବ୍ୟବସ୍ଥା ମକାର ବି କରାଯାଉ। ମଣ୍ଡି କରିବା ପାଇଁ ତାଙ୍କର ସଂସ୍ଥା ସେଇଭଳିଆ ଲୋକ ଆସୁନାହାନ୍ତି ଯେମିତି କଟନର କର୍ପୋରେସନ ଅଫ୍ ଇଣ୍ଡିଆ ଆସେ FCI ଯେମିତି ଆସେ ସେଇଭଳିଆର ସଂସ୍ଥା ନାହାନ୍ତି ବୋଲିକରି ଟିକେ ଅସୁବିଧା ହେଉଛି। ତଥାପି ପ୍ରଚେଷ୍ଟା ଚାଲିଛି ଯେ ମଣ୍ଡି କେମିତି କଲେ ମଣ୍ଡି ଦରିଆରେ ବିକ୍ରି କଲେ ଟିକେ MSP ରେଟ୍ରେ ବିକ୍ରି କରିପାରିବା। ବିକ୍ରି ବଟାର ବ୍ୟବସ୍ଥା ନାଇଥିବାର ଲାଗି ହଇରାଣ ମକା ଚାଷୀ। ହାଡ଼ଭଙ୍ଗା ପରିଶ୍ରମର ମୂଲ୍ୟ ବି ନେଇ ପାଇପାରବାର କିଏ ବୁଝବା ଚାଷୀଙ୍କର ଦୁଃଖ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନୁ ସଦାଶିବ ସରାପଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।